ଆଜି ଯେହେତୁ ସଣ୍ଡେ ଥିଲା, ଆମେ ଯାଇକି ବୁଲିବାକୁ ବାହାରିଲୁ। ତ ବୁଲିବା ପ୍ଲାନିଂ ହେଲା କେଉଁଠି? କୋଣାର୍କ। ତ ଆମେ ଯାଇକି କୋଣାର୍କ ପହଞ୍ଚିବା ପାଇଁ ବାଟରେ ସମୁଦ୍ରର ଭ୍ୟୁ ଏନ୍ଜୟ କରି କରି ଫାଇନାଲି ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ତ ଆମର ଆଜି ଲୋକେସନ୍ ଥିଲା ମା ରାମଚଣ୍ଡୀଙ୍କ ମନ୍ଦିର। ତ ମନ୍ଦିରର ବେଳାଭୂମି ବହୁତ ଶାନ୍ତ, ମନମୁଗ୍ଧକର ଥିଲା। ତାପରେ ଆମେ ସେଠିକି ଯାଇ ଦୀପ ଫାଷ୍ଟ କିଣିଦେଲୁ। ଦୀପ କିଣି ମାଆଙ୍କୁ ପ୍ରଥମେ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କରିଦେଲେ ନା, ମନ ପୁରା ଶାନ୍ତ ହେଇଗଲା। ଯେତେ ମନରେ ଚାହୁଁଥିଲା, ସବୁ ଦୂର ହେଇଗଲା। ତାପରେ ମାଆଙ୍କ ପାଇଁ ଯାହା ଫୁଲ ଆଣିଥିଲୁ, ତାକୁ ଅର୍ପଣ କରିସାରିବା ପରେ, ତ ଏଠାକାର ମେନ୍ ଆକର୍ଷଣ ଥିଲା, ଏଠି 50 କୁଇଣ୍ଟାଲର ଏକ ତିମିର ହାଡ଼ ଥିଲା। ତ ଏଇ ମାଛ ବହୁତ ବିରଳ ଆଉ ତା'ର ଓଜନ 50 କୁଇଣ୍ଟାଲ ହେଲା ଏବଂ ତା'ର ବୟସ ସୀମା ହେଲା 100 ବର୍ଷ। ତାପରେ ଭୋକ ଲାଗିବାରୁ ଟିକେ ପେଟ ପୂଜା କରିଦେଇଥିଲୁ। ତାପରେ ସେଠିର ମେନ୍ ଆକର୍ଷଣ ଯେଉଁ ସମୁଦ୍ର ନଈ, ସେଠି ଟିକେ ବୋଟିଂ କରିଦେଲୁ। ତାପରେ ଖରା ହବ ଟିକେ ଚୁସ୍କି ପିକି ପୁଣି ଆମେ ବାହାରିଗଲୁ ବିଚ୍ ଅଭିମୁଖେ। ତ ବିଚ୍ରେ ଟିକେ ଖେଳାଖେଳି କରିକି ଆମେ ପୁଣି ବାହାରିଲୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।